ଏବେ ଆମ ଚିକେନ୍ କଷା ରେଡ଼ି। ଏ ଚୁଲି, ଏ ଚିକେନ୍, ଚିଲି ଚିକେନ୍ କଷା। ଗରମ ଗରମ ଖାଆନ୍ତୁ। Hey guys, welcome to Pink to Pinky Pihupati channel. Please video ଦେଖନ୍ତୁ ଆଉ subscribe my channel. ଆଜି କରିବା ଚିକେନ୍ କଷା, ପୁଣି ଚୁଲିରେ। ସରି ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଫାଷ୍ଟରୁ। ପ୍ରଥମେ ତେଲ ପକାଇଦେବେ। ତେଲ ଗରମ ହେଇଗଲେ ଚିନି ଆଉ ଗୁଜୁରାତି, ଡାଲଚିନି ଖଣ୍ଡ ଯଦି ଥିବ ଦେଇଦେବେ। ତାପରେ କୁଚା ପିଆଜକୁ ଦେଇଦେବେ। ଦେଇ ଦେଇକରି ସେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଏଠି ଆମର ଚିକେନ୍ ଧୁଆ ହେଇକି ରହିଯାଇଛି। ଗାଇସ୍, ଦେଖନ୍ତୁ, ପ୍ରଥମେ ମୁଁ ଆଳୁକୁ ଲାଲ ଲାଲ କରି ଭାଜିକିରି ରଖିଦେଇଛି। ପ୍ରଥମେ ଆଳୁକୁ ଲାଲ ଲାଲ କରି ଭାଜିଦେବେ। ତାପରେ ଚିନି, ତେଲ କଡ଼େଇ ଗରମ କରି ଚିନି, ଡାଲଚିନି, ଗୁଜୁରାତି ପକାଇଦେବେ। ତାପରେ ପିଆଜ ଟିକେ ପକେଇକିରି ଭାଜିବେ। ପିଆଜ ଲାଲି ହେଲା ପର୍ଯ୍ୟନ୍ତ, ଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ମୋ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଆମେ ବର୍ତ୍ତମାନ କ'ଣ ନେବା? ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆପଣ ଯେତିକି, ମୋର କିଲେ ଚିକେନ୍, ମୁଁ ସେଇ ଅନୁସାରେ ଲୁଣ ନେଉଛି। ଆପଣ ଯେତେ ଚିକେନ୍ କରିବେ, ସେଇ ଅନୁସାରେ ଲୁଣ ନେବେ। ଲୁଣ ପକାଇଦେବା। ତାପରେ କିଛି ହଳଦୀ ଗୁଣ୍ଡ ପକାଇବା, ମାନେ ସ୍ୱାଦ ଅନୁସାରେ ହେଲା। ଯେତିକି ଆମ ତରକାରୀ କି ଦରକାର, ସେତିକି ପକାଇବା। ଲଙ୍କା ଗୁଣ୍ଡ ନେବା। ହଳଦୀ, ହଳଦୀ ଆଉ ଲଙ୍କା ଗୁଣ୍ଡ ସବୁବେଳେ ତେଲରେ ଦେବେ, ତା'ର କଲର୍ଟା ଅଲଗା ଆସିଯିବ। ମୁଁ ଅଳ୍ପ ଦେଉଛି, କାରଣ ଆମର ରାଗ ଖାଇବେନି ନା କେହି। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ୟାପରେ ମସଲା ଆଡ଼୍ କରିବା। ବର୍ତ୍ତମାନ ମସଲା ପଡ଼ିଯାଇଛି। ମସଲାକୁ ଭଲରେ ଗୋଳେଇ ଦେବା ଆଉ ଭଲସେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲା ତାକୁ କଷିବାକୁ ପଡ଼ିବ। ଦେଖୁଛନ୍ତି ତ? ଏବେ ଆମର ମସଲା କଷା ରେଡ଼ି ହେଇଗଲା। ୟାପରେ ଆମେ ଚିକେନ୍ ପକାଇବା। ଦେଖନ୍ତୁ କେମିତି ମସଲାରୁ ତେଲ ଛାଡ଼ିଗଲା। ତାହେଲେ ଆପଣ ଜାଣିବେ ମସଲା କଷା ହେଇଗଲା। ଏବେ ଚିକେନ୍ ପକାଇବା। ଚିକେନ୍ ସବୁ ପକାଇଦେବେ। ପକାଇକିରି ଭଲ ଭାବରେ ଗୋଳେଇ ଦେବେ। ଆକୁ ବି 5 ମିନିଟ୍ ଖଣ୍ଡରୁ ପକାଇକିରି କଷିବେ। ମଝିରେ ମଝିରେ ଏମିତି ଟିକେ ଅଳ୍ପ ଅଳ୍ପ କଷି ସାରିଲା ପରେ ଟିକେ ଢଙ୍କଣା ଦେଇକି ଘୋଡ଼େଇ ଦେବେ। ଏବେ ଆମ ଚିକେନ୍ କଷା ରେଡ଼ି। ଏ ଚୁଲି, ଏ ଚିକେନ୍, ଚିଲି ଚିକେନ୍ କଷା। ଗରମ ଗରମ ଖାଆନ୍ତୁ।